जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। କିନ୍ତୁ ଯୋଉ ଲୋକମାନେ ଆକୁ କିଣିକି ନେଲେ ସିଏ ତୁମକୁ କଣ ଦେବେ, ଆଶୀର୍ବାଦ ଦେବେ ନା ଅଭିଶାପ ଦେବେ? ନା ଅଭିଶାପ ଦେବେ ନିଶ୍ଚିନ୍ତ। ତାହେଲେ ଚିନ୍ତା କରନ୍ତୁ, ଯଦି ଏଇ ପ୍ରକାର କର୍ମଟା ଧୀରେ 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 ଇଥର ଜଗତରେ ଘୁରି ଘୁରି ଏକ ବିଶାଳ ରୂପ ପରିଣତ କରି ଯେତେବେଳେ ଆପଣଙ୍କର ପରିବାର ଉପରେ ପଡିବ ସେତେବେଳେ ଆପଣ ସମ୍ଭାଳି ପାରିବେ କି? ତାହେଲେ ଠାକୁରଙ୍କ କଥା କାହିଁକି ନ ମାନିଲେ? ତୁମକୁ ଯାହା ଭଲ ନ ଲାଗେ ତୁମେ ଅପର ପାଇଁ ତାହା କର ନାହିଁ, ତାହେଲେ କଣ କଲେ ଆପଣ? ସେ ଯଦିଓ ଅନୁତପ୍ତ ହେଲେ ତଥାପି ଆପଣ ଆମେ ଚିନ୍ତା କରିବା ଦରକାର। ତେଣୁ ଠାକୁର ଯୋଉ କହିଲେ ତୁମର ଦୈନନ୍ଦିନ ଜୀବନର ପ୍ରତିଟି କର୍ମରେ ଧର୍ମ ଫୁଟି ଉଠୁ, ତେଣୁ ଚିନ୍ତା କରାଯାଏ। ତେଣୁ ଏଇ କର୍ମ ଭିତରେ ଯଦି ଧର୍ମ ଫୁଟି ନ ଉଠିଲା ସେଥିପାଇଁ ହେଇପାରିବନି। ସେଥିପାଇଁ କୁହାଯାଏ ଦିଟା କଥା, ଗୋଟେ ସତ୍ କାର୍ଯ୍ୟ, ଗୋଟେ ଅସତ୍ କାର୍ଯ୍ୟ। ମଣିଷ ଯେତେବେଳେ ସତ୍ରେ ନ ରୁହେ ଅସତ୍କୁ ବାଧି ହିଁ ପଶିଯାଏ। ତେଣୁ ସେଥିପାଇଁ ଆମର ଗୌତମ ବୁଦ୍ଧ ମଧ୍ୟ ଯୋଉ କଥା କହୁଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ମଣିଷ ଯେତେବେଳେ ଅସତ୍ ଚଳନୀ ଭିତରକୁ ଆସିଯାଏ ସେତେବେଳେ ତାର କାମନା ବଢିଯାଏ। ତେଣୁ ସଂସାର ଠାକୁର ଯୋଉ ଗୌତମ ବୁଦ୍ଧ କହିଲେ ସଂସାର ଦୁଃଖମୟ, ଦୁଃଖର କାରଣ ରହିଛି, ଦୁଃଖର କାରଣ ହଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ ଏବଂ ମୋକ୍ଷ ପ୍ରାପ୍ତି। ତେଣୁ ସେଥିପାଇଁ ତାର ସମାଧାନ ଦେଲେ ସିଏ, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ତେଣୁ ମଣିଷ କାମନାକୁ ତ୍ୟାଗ କରିବାକୁ ପଡିବ। ତେଣୁ ସେଥିପାଇଁ ସେ ସତ୍ ଆଦର୍ଶକୁ ଅନୁସରଣ କରିବା ପାଇଁ ପଡିବ, ନଚେତ ହେଇପାରିବ ନାହିଁ। ତେଣୁ ସେଥିପାଇଁ ତାର ସମାଧାନ ସେ ଦେଇଦେଲେ ଯୋଉ କଥା, ଯେ ତାଙ୍କର ଶରଣ ନବାକୁ ପଡିବ। ସେମିତି ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ଦେବ କହିଛନ୍ତି, କାମିନୀ କାଞ୍ଚନ ପାଖରୁ ତଫାତ ତଫାତ ଖୁବ୍ ତଫାତ। ସେ ସେଇ କଥା କହିଲେ, ମଣିଷ ଯେତେବେଳେ ଅସତ୍ ଚଳନୀକୁ ଭିତରେ ଚାଲେ ସେତେବେଳେ କାମିନୀ କାଞ୍ଚନ ପ୍ରତି ଆସକ୍ତି ତାର ଏତେ ବଢିଯାଏ ଯେ ସେ ବାଧ୍ୟ ହେଇକି ସେ ସତ୍କୁ ଆସିପାରେ ନା। ତେଣୁ ସେଥିପାଇଁ ସେ ସମାଧାନ ଦେଲେ, କାମିନୀ କାଞ୍ଚନ ଠାରୁ ତଫାତ ତଫାତ ତଫାତ। ଆପଣ ଦେଖୁଥିବେ ଆଜି ଭାଇ ବହୁ ସଂଖ୍ୟାର, ମାନେ ଯାହାକୁ କୁହାଯାଏ ସାରାକୁ ସାରା ଲୋକ କାମିନୀ କାଞ୍ଚନ ପଛରେ ଧାଇଁଛନ୍ତି। ତେଣୁ ଚିନ୍ତା କରାଯାଏ, କେହି କେବେ ଚିନ୍ତା କରୁନାହାନ୍ତି ଯେ ଆମେ ଏସବୁଠାରୁ ଦୂରେଇ ରହିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଏଇଥିରେ ହିଁ ସବୁ ଗଣ୍ଡଗୋଳର ମୂଳ। ତେଣୁ ଆଜିକାଲି ପିଲାମାନେ ସମସ୍ତେ ଦେଖୁଥିବେ, ଯୋଉ ଯୁବପିଢି ମାନେ ଯୋଉମାନେ ସତ୍ସଙ୍ଗୀ ପରିବାର ସେମାନେ ତ ଉଚିତ ମାର୍ଗରେ ଅଛନ୍ତି, କିନ୍ତୁ ଯୋଉମାନେ ସତ୍ସଙ୍ଗୀ ପରିବାର ନୁହନ୍ତି ସେମାନେ ଦେଖିବେ ତାଙ୍କର ପିଲାମାନେ ତାଙ୍କର ଯୋଉ ପଢା ରୁମ୍ ଭିତରେ ସବୁ ଦେଖିବେ ହିରୋ ହିରୋଇନଙ୍କର ଫଟୋ ସବୁ ଟାଙ୍ଗିଛନ୍ତି, କୌଣସି ଦେବାଦେବୀଙ୍କର ଫଟୋ ନାହିଁ। ସେମାନେ ତାଙ୍କୁ ସବୁ ଆଦର୍ଶ ମାନି ନେଇଛନ୍ତି, କେମିତି କଣ ସବୁ ତାଙ୍କର ଚିନ୍ତାଧାରାକୁ ନେଇକି ସେମାନେ ଚାଲୁଛନ୍ତି, ଯାହାଫଳରେ ସେମାନେ ଜୀବନରେ ବହୁ ନିଶାଗ୍ରସ୍ତ ହଉଛନ୍ତି, ବହୁ ପ୍ରକାର ମାନେ କୁପଥରେ ଯାଉଛନ୍ତି। ତେଣୁ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆମେମାନେ କେବଳ ଶ୍ରୀ ଶ୍ରୀ ଠାକୁରଙ୍କ ପଥରେ ଚାଲିଲେ ହବ ନାହିଁ, ଆମର ପିଲାମାନେ ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କ ପଥରେ ଚାଲନ୍ତି। ଏବେ ମର୍ଣ୍ଣିଂ ୱାକ୍ ସମୟରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସହିତ ଚାଲୁଛନ୍ତି, ସେ ପ୍ରାୟ 30 ବର୍ଷର ଦୀକ୍ଷିତ। ମୁଁ ଏମିତି କଥା ପ୍ରସଙ୍ଗରେ ମୁଁ ଭାଇଙ୍କୁ ଜୟଗିରି କହିଲେ, କହିଲା ପରେ ମୁଁ କହିଲି, ଭାଇ ଆପଣଙ୍କର ପିଲାମାନେ ସବୁ କଣ କରୁଛନ୍ତି? ନା ମୋର ଝିଅ ଦୁଇଟା ବିବାହ ସରିଲେଣି, ପୁଅଟି ବି ବିବାହ ସରିଲେଣି, ପୁଅ ଇଞ୍ଜିନିୟର ଅଛି। ମୁଁ କହିଲି, ଆଜ୍ଞା ସମସ୍ତେ ଦୀକ୍ଷିତ ଅଛନ୍ତି? ନା ନା, କେହି ଦୀକ୍ଷା ନେଇନାହାନ୍ତି। ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା, ମୁଁ ତ ସେ ସିନିୟର ଲୋକ, ମୁଁ ତାଙ୍କୁ ବଢିକି କିଛି କହିପାରିବିନି। ମୁଁ କହିଲି, ଭାଇ ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷିତ କରିଥାନ୍ତେ ଆପଣ, ଆପଣଙ୍କ ଅନ୍ତେ ପିଲାମାନେ ଘରେ ଠାକୁରଙ୍କୁ ସିନା ପାଇପାରିଥାନ୍ତେ, ତାହେଲେ ଆପଣଙ୍କ ପରେ ତ ଠାକୁର ଆଉ ଘରେ ରହିପାରିବେନି। ତେଣୁ ଏସବୁ କେମିତି ହେଲା? ସେ କହିଲେ, ଭାଇ କଣ କରିବି, ପିଲାମାନେ ତ ଟିକେ ବାହାରେ ରହିଲେ, ତେଣୁ ଏମିତି ହଉ ହଉ ଚାଲିଗଲା ସମୟ। ମୁଁ କହିଲି, ଦେଖନ୍ତୁ ଏଇଟା ଯଦି ମୂଳରୁ କରିଦେଇଥାନ୍ତେ ତାହେଲେ ସେଇ ପିଲାମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଥିଲେ ଆଉ ଅସଜଡ଼ା ହେଇନଥାନ୍ତେ। ତେଣୁ ସେ ଯଦିଓ ଅନୁତପ୍ତ ହେଲେ କିନ୍ତୁ ତାଙ୍କ ହାତରୁ ବି ସମୟ ଯାଇଛି। ତେଣୁ କହିବାର କଥା ହଉଛି, ଏବେ ପିଲାମାନେ ଆମର ଯୋଉମାନେ ଅଛନ୍ତି ଆମମାନେ ସବୁବେଳେ ସଚେତନ ରହିବା ଦରକାର, ମୋ ପିଲା ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କୁ ଠିକ ଘରେ ଧରି ଚାଲିପାରେ, ମୁଁ ଖାଲି ଧରିଲେ ହବ ନାହିଁ, ମୋର ପଢାପଢି ସେମାନେ ଯେମିତି ଧରିବେ ଏଥିପାଇଁ ସଚେତନ ରହିବା ଦରକାର। ସେଥିପାଇଁ ଠାକୁର କହୁଛନ୍ତି, ଅଜ୍ଞାନତା ହିଁ ଦୁଃଖର କାରଣ ଆଉ ଜ୍ଞାନ ହିଁ ଆନନ୍ଦ। ତେଣୁ ଏଇସବୁ ଜିନିଷ ହଉଛି ଆମ ଭିତରେ ଅଜ୍ଞାନତା ଏବଂ ଜ୍ଞାନ ହିଁ ଆନନ୍ଦ। ତେଣୁ ସେଥିପାଇଁ ଯାହାର ଜ୍ଞାନ ଯେପରି ତାର ସ୍ୱଚ୍ଛନ୍ଦ ରହିବାର କ୍ଷମତା ମଧ୍ୟ ସେହିପରି ସତ୍ୟାନୁଷ୍ଠାନ ବାଣୀ। ତେଣୁ ସେଥିପାଇଁ ଆମ ଭିତରେ ସେ ଜ୍ଞାନ ଆସିବା ଦରକାର, ଆମେ ସ୍ୱଚ୍ଛନ୍ଦରେ ଚଳିବା ପାଇଁ। ଶ୍ରୀ ଶ୍ରୀ ଠାକୁର ଆମର ଆଦର୍ଶ, ତାଙ୍କ ବିନା ଆମର ଗତିମୁକ୍ତି ନାହିଁ, ତାଙ୍କ ବିନା ଆମର ପରିତ୍ରାଣ ନାହିଁ, ସେ ହିଁ ଆମର ସର୍ବସ୍ୱ, ଆମ ପରିବାରର ସର୍ବସ୍ୱ, ଆମେ କେବେ ବି ତାକୁ ବାଦ ଦେଇପାରିବୁ ନାହିଁ। ମୁଁ ହେଲେ ସେବକ, ମୁଁ ହେଲେ ତାଙ୍କର, ଯେମିତି ଶ୍ରୀ ଶ୍ରୀ ବର୍ଦ୍ଧା କହୁଥିଲେ, ମୁଁ ତାଙ୍କର ବିଶ୍ୱସ୍ତ କୁକୁର ହବା ପାଇଁ ଚାହେଁ। ଆମେ ସବୁବେଳେ ସେଇ ଭାବ ରଖିବା, ପ୍ରଭୁ ଆପଣ ସଦାସର୍ବଦା ଆମ ମଥାପରେ ଥାଆନ୍ତୁ, ଆପଣଙ୍କ ବିନା ଆମର କିଛି ଦରକାର ନାହିଁ, ଆପଣଙ୍କୁ ନେଇକି ଆମେ ଚାଲିଥାଉ, ଆପଣଙ୍କର ଇଚ୍ଛାକୁ ଆମେ ପୂର୍ଣ୍ଣ କରିଥାଉ। ଯୋଉ ବର୍ତ୍ତମାନ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ ଆଶୀର୍ବାଦ ରହିଛି 3.5 କୋଟି ଦୀକ୍ଷା, ଲୋକ ସଂଗ୍ରହର କଥାକୁ ଆମେ ମୁଣ୍ଡରେ ସଦାସର୍ବଦା ରଖିକି ଚାଲିଥାଉ ଏବଂ ଦୀକ୍ଷା କାର୍ଯ୍ୟକ୍ରମ କେମିତି ବଢେଇ ବଢି ଚାଲିଥାଉ, ଏସବୁ କଥା। ତେଣୁ ସେଥିପାଇଁ ସେ ଶ୍ରୀ ଠାକୁର କହିଲେ, ଆମର ଯୋଉ କବିଦାସଙ୍କର ଦୋହା ଅଛି, ଏହାର ସମାଧାନ ହଉଛି, ଯୋଉ ଅଜ୍ଞାନତା ହିଁ ଦୁଃଖର କାରଣ ଆଉ ଜ୍ଞାନ ହିଁ ଆନନ୍ଦ। ତେଣୁ ଜ୍ଞାନ ପାଇବା କେମିତି? ଠାକୁର କହୁଛନ୍ତି, ସଦୀକ୍ଷା ମାଧ୍ୟମରେ ମଣିଷ ଜ୍ଞାନ ପାଇଥାଏ। ସେଥିପାଇଁ କବିଦାସ କହିଲେ, ସଦ୍ଗୁରୁ ଆଉ ଏ ଭେଦ ବତାଉ, ଏ ଜ୍ଞାନ କରେ ପରବେଶ, ମହିଳା କହିଲା ଛୁଟ ଜାତା ହେ ଜବ ଆଗ କରେ ପରବେଶ। ତେଣୁ ଯଦି ମଣିଷ ସଦ୍ଗୁରୁଙ୍କୁ ଗ୍ରହଣ କରେ, ତାହେଲେ ଏ ସଦ୍ଗୁରୁ ରୂପକ ଅଗ୍ନି ଯେତେବେଳେ ମଣିଷ ଶରୀରରେ ପ୍ରବେଶ କରେ, ସେତେବେଳେ ମଣିଷ ଶରୀରରେ ଥିବା କଳୁଷ କାଳିମା
अंगार रूपक कलुष कालिमा गुड़िक सब पोड़ी पाउँस हो जाए तेणु सद्गुरु को ग्रहण करने को तेणु सद्गुरु को ग्रहण करार अर्थ जो कह जाए सद्गुरु शरणापन्न हुए सतना मनन कर सत्संग आश्रय ग्रहण कर मुनिश्चय कर तुम्हार उन्नयन भावक हम ना ठाकुर कहले दीक्षा मध्यम मनीष महाचेतन शक्ति सहित जड़ित संजोग लाभ करे तेणु चिंता कैसे आम जो लोक को जाए कहे भाई तुम दीक्षा नौना ये सब कथा कह जाए ना कारण दीक्षा कथा हटात लोक ग्रहण करें ना आम तापीढ़ी भितर आम भर्ती करदे दरकार संजोग सृष्टि करवा दरकार दीक्षा टा प्रकृत में कौन दीक्षा हूँ महाचेतन शक्ति सहित संजोग तेणु ये महाचेतन शक्ति सहित संजोग हेले कौन हब ना मनीष मास्टर मेथड टू सक्सेस पाइब तार जीवन सफलता चाहे प्रति जुवपीढ़ी वर्तमान सफलता चाहे तेणु से मैंने खोजी बुलूंट कौन बाट अच्छी आम कमी सफलता पाइब तेणु आम बतईद दरकार दिस इज द मास्टर मेथड टू सक्सेस ठाकुर जो विधान दे पंचनीति दे जजन जाजन सुस्तीन सदाचार यारी माध्यम देकी मनीष मास्टर मेथड पाउची सक्सेस नापी तेणु पिलाटार मुंडे भर्ती करवा दरकार या ठू द्वितीय पथ किसी भी ना ये पथ दे निश्चित भाव सफलता आसब हिं आसब से भावटा या दरकार अभी जो लोक दीक्षा दौलाइन सत्संग जोड़ू सेनलाइन सत्संग जोड़ा द्वारा बहुत तथ्य पाई से मैंने आक्टिव रोचान तेणु मोर समस्त अनुरोध आम जहाँ को दीक्षा दवा भितर ये ज्ञाना भर्ती करवा दरकार जे भाई मैंने आपण मैंने सफलतार चिकाठी पाई कर चलवा दरकार सहित आम जो इष्टवृत्ति कथ कहुए इष्टवृत्ति हूँ भेरी प्राक्टिकाल आक्ट तेणु जो कथ कहे सब सिंपल आउ स्ट्रंगेस्ट पथ आ भाया कहीं ना इष्टवृत्ति भाया सिंपल आ स्ट्रंगेस्ट पथ आ कि भी ना तेणु मनीष जो इष्टवृत्ति ठीक ठीक कर चले अकाल मृत्यु को दूर कर चली थाए सहित ठाकुर जो कहे नामधान पराण ही रहा ये नामधान पराण ही रहा फल मनीषर फिजिकाल लेवल मेंटाल लेवल स्पिरिचुअल लेवल सेमती साइकोलॉजिकल इमोशनल सब लेवल धीरे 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 बालांस आसी जाए तेणु तार स्पिरिचुअल जो तार जो ब्रेन र मेसेज सब प्रति काम कैजे आम सब इष्ट सहित जड़ित रही चे नाम आमी अभिन्न जिते मनीष बुझे मु नाम करवा द्वारा नामी मो सहित रही तार ब्रेन पावर बढ़ी जाए तार इम्यूनिटी पावर बढ़ी जाए से कौन एत सहजे कौन रोग आसी पारे ना तार रोग प्रतिशत शक्ति बढ़ी जाए आम टीवी खाली एडवर्टाइज देखु या खाइले इम्यूनिटी पावर 99% बढ़ी जाऊँच इत्यादि इत्यादि सब देखु कि बास्तव भाव में ग्यारंटी दे कहीपरि जो मैंने नामधान पराण हो रे से कौन ये दुरारोग्य मानने छुई भी पार ना से सब आक्टिव रे जो ठाकुर सहित जड़ित रोचे आम जन गुरु भाई कहते ठाकुर पाखे ठाकुर मुझ सब अशांति अच्छी ठाकुर कहे तू परम पिता को जिते भल पाइबु तू से ही शांतिमय जीवन जापन करम पिता को भल पाइबार वाक्य जो ठाकुर कहले ये भी आम भल भाव जाना दरकार तेणु भल पाइबार अर्थ कौन मनीष ये साधना पथर आगे दरकार कर दरकार किसी न करी मनीष जदि कहे मुझ भल पाए संभव नु सत्यानुषण योग्यता अच्छी मुझ भल पाए किसी करवा इच्छा हुए ना ये कथा असंभव अटे तेणु आमको भल पाई चलने को पड़ो ताक हम मोर तो टाइम हो सारा मुझ जदि बहुत कथा रही तथा समय ज्ञान टा निहाती रहा दरकार मुझ खाली पूज्यपाल बाबा कथा गोटे कहीकि मोर वक्तव्य सांग करी समय ही आ गोटे मिनिट अच्छी मोर पूज्यपाल बाबा थे देवघर जड़े रीति भाई सहित जड़े गुरु भाई जाकर झील बाहर ठीक है से सहित जाइले आम कमी बाबा आशीर्वाद आने झील बाहर ठीक है तेणु रीति भाई कहले ठीक अच्छे आम जा दर्शन करवा बाबा पूज्यपाल जनवा बढ़िया हाँ कि गुरु भाई जनक भारी शंका करते कहीं सी सब स्थिर कर सारी बहर डेट सरी सब कम सरी तेणु से मन में भय था आम सब सारिक आशीर्वाद आगुरी कही भले ही था नीतिक भाई दादाजी बुझे कह ठीक अच्छे आसी आम देवघर जनईवा आम उचित हम क्या आशीर्वाद ही आम सर्वश्रेष्ठ आशीर्वाद तापर से समय पाई पूज्यपाल बाबा जनाऊंट एमती डाक्तर ज्वाइं टे कराई आयोजर अच्छी आब जमी जमी सब विवाह विधान अनुसार सब कराई तेणु आप आशीर्वाद टी आवश्यक आउ डेट डेट स्थिर होती मात्र आ 10-12 दिन अच्छी से पूज्यपाद बाबाईदा सागे सागे किसी समय रही कहले मु मत लगुच जदि आप मसे खंडे घुंचे दिये बहर भल हापर एमने सागे सागे हाँ कहीकि सागे सागे से प्रणाम करके पलि आसे से गुरु भाई जनक व्यस्त हो पड़े कहे देख मुझ शंका करी बाबाईदा कौन आशीर्वाद करेंगे आ कहे मसे घुंचे मुझे कमी करी मोर तो डेट स्थिर हो सारी 10-12 दिन घरे समस्त व्यस्त हे बंधु भी व्यस्त हम आम ऋतिक दादा जी कहे देख आप जमा व्यस्त हे आशीर्वाद सब गुरुत्वपूर्ण मुझक सब साहब करी बंधु घर को जाए डेट घुंचे बाहर जमी हम आम असुविधा कौन अच्छे आम घर समस्त बुझे सी आसिक सब साहय कले बंधु को जनइले कहे आज्ञा आज किसी दिन गेट घुंचे दिंतु
ଏମିତି କହିକି ପ୍ରକୃତିରେ ବି ଡେଣ୍ଟ ଘୁଞ୍ଚି ଦିଆଗଲା ପ୍ରାୟ ମାସେ ପର୍ଯ୍ୟନ୍ତ। ୟାରି ଭିତରେ ସମୟ ବଢି ଚାଲିଛି, ଏମିତି ଦେଖାଗଲା ପ୍ରାୟ 15 ଦିନ ପରେ, ବାହାଘରର 2-3 ଦିନ ପରେ ଯୋଉ ଡେଟ୍ ହେଇଥିଲା ତାର 2-3 ଦିନ ପରେ ସେଇ ଯୋଉ ଡାକ୍ତର ଜ୍ୱାଇଁ ଗାଡ଼ିରେ ଯିବା ସମୟରେ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଗଲା, ମୃତ୍ୟୁ ହେଇଗଲା। ତେଣୁ ଏ ଖବର ଶୁଣିଲା ମାନେ ସମସ୍ତେ ଅଧୀର ହେଇପଡ଼ିଲେ, ସମସ୍ତେ କାନ୍ଦିକି ବ୍ୟତିଗ୍ରସ୍ତ ହେଇପଡ଼ିଲେ। ତେଣୁ ସମସ୍ତେ ସେଇ ଗୁରୁ ଭାଇ ଜଣଙ୍କ ଋତିକ ଦାଦାଙ୍କ ପାଖରେ ପହଞ୍ଚି ବୋହି କାନ୍ଦି କହୁଥାନ୍ତି, ଦେଖ ଯଦି ଆମକୁ ସେଦିନ ବାବା ଦା ଆଶୀର୍ବାଦ ନ କରିଥାନ୍ତେ, ତାହେଲେ ପୂଜ୍ୟପାଦ ବାବା ଦାଙ୍କ ଆଶୀର୍ବାଦ ଆମେ ନ ପାଇଥାନ୍ତେ, ତାହେଲେ ମୋ ଝିଅ ଏଇନା ବିଧବା ହେଇଥାନ୍ତା, ଆମ ସଂସାର ଉଜିଡ଼ି ଯାଇଥାନ୍ତା। ତେଣୁ ପ୍ରକୃତରେ ସେ ତାଙ୍କର ଆଶୀର୍ବାଦ ହିଁ ମୋତେ ପରିବାରକୁ ବଞ୍ଚେଇ ଦେଇଛି। ତେଣୁ କହିବାର କଥା ହଉଛି ସେ ହଉଛନ୍ତି ଆମର ଭରସା ଯୋଗ ପ୍ରତିଷ୍ଠାନ। ତେଣୁ ସେଇ ଭରସା ଯୋଗ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛେ, ତେଣୁ ତାଙ୍କୁ କେବେ ଭୁଲିବା ନାହିଁ, ପ୍ରତି କଥାରେ ଯେମିତି ତାଙ୍କର ପରାମର୍ଶ ନଉଥିବା। ଭାଇମାନେ ମୋତେ କ୍ଷମା କରିବେ, ସମୟ ହେଇଗଲା, ସବର୍ଷ ସେବେ ସମସ୍ତଙ୍କର ମଙ୍ଗଳ କାମନା କରେ। ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର, ହେବନି ତୁଚ୍ଛ ହେବନି ବ୍ୟର୍ଥ। ସମସ୍ତଙ୍କର ପୁନର୍ବାର ମଙ୍ଗଳ କାମନା କରି ମୋର ବକ୍ତବ୍ୟ ସାଂ କରୁଛି। ଜୟ ଗୁରୁ ଦାଦା, ଜୟ ଗୁରୁ।